ସେନାର ଲାଇଭ୍ ମିସାଇଲ୍ ଆଟାକ୍, ନିମିଷକରେ ଧ୍ୱଂସ ହେଲା ଜାହାଜ, ଭିଡିଓ ଦେଖି ଶତ୍ରୁ ହେଲା ଭୟଭୀତ। ନୌସେନାର ଯୁଦ୍ଧ ଅଭ୍ୟାସ ବେଳର ଗୋଟିଏ ଭିଡିଓ ଏବେ ସାମ୍ନାକୁ ଆସିଛି। ଆରବ ସାଗରରେ ମୁତୟନ ଭାରତୀୟ ନୌସେନା ଶତ୍ରୁ ପକ୍ଷରୁ ଜାହାଜକୁ କେମିତି ମିସାଇଲ୍ ମାଡ଼ କରି ଛିଞ୍ଚତ୍ର କରିବାର କ୍ଷମତା ରଖିଛି ତାହା ଏହି ଭିଡିଓରୁ ସ୍ପଷ୍ଟ ଜଣାପଡ଼ିଛି। ନୌସେନା ପକ୍ଷରୁ ଚାଲିଥିବା ଯୁଦ୍ଧ ଅଭ୍ୟାସ ବେଳେ ଗୋଟିଏ ଜାହାଜ ବିଧ୍ୱଂସକାରୀ ମିସାଇଲ୍ର ସଫଳ ପରୀକ୍ଷଣ କରାଯାଇଛି। ମିସାଇଲ୍ଟି ଉତ୍କ୍ଷେପଣ ହେବା ପରେ ତା ଟାର୍ଗେଟରେ ଥିବା ଗୋଟିଏ ପୁରୁଣା ତୋପକୁ ହିଟ୍ କରି ଏହାକୁ କେମିତି ଗଭୀର ସମୁଦ୍ରରେ ବୁଡ଼ାଇ ଦେଉଛି ତାହାର ଦୃଶ୍ୟ ରହିଛି। ଖୋଦ ନୌସେନା ପକ୍ଷରୁ ଏହି ଭିଡିଓ ଜାରି କରାଯାଇଛି। ତେବେ ଆଇଏନ୍ଏସ୍ ପ୍ରବଲରୁ ହିଁ ଏପରି ମିସାଇଲ୍ ମାଡ଼ କରାଯାଇଛି। ନୌସେନାର ଯୁଦ୍ଧ ଅଭ୍ୟାସରେ ଆଇଏନ୍ଏସ୍ ପ୍ରବଲ ସହ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ଏକାଧିକ ଯୁଦ୍ଧ ଜାହାଜ ଆକ୍ରମଣ କରିବାର କ୍ଷମତା ରଖିଥିବା ହେଲିକପ୍ଟର, ବିମାନ ଏବଂ ଅନ୍ୟାନ୍ୟ ଯୁଦ୍ଧ ଜାହାଜ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।